ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର କାଲି 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିବାରୁ ମୁଁ ବହୁତ ଖୁସିରେ ଅଛି। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରି ପୋଷ୍ଟ କରେ। ମୁଁ ଆପଣଙ୍କୁ କହିଥିଲି, ମୋ ରୋଷେଇ ଘର ଭିଡ଼ିଓରେ ମୁଁ ଚାଉଳ ବତୁରେଇଥିଲି ପଣସ ପିଠଉ କରିବା ପାଇଁ। ଚାଲନ୍ତୁ ଦେଖିବା ପଣସ ପିଠଉ ମୁଁ କେମିତି କଲି, ରେସିପି କ'ଣ। ଚାଲନ୍ତୁ। କୁହନ୍ତୁ କୁହନ୍ତୁ କୁହନ୍ତୁ। ହାଏ, ନମସ୍କାର। ଦେଖନ୍ତୁ, ଆମ ବୋଉ ଏଠି ବସିକି ପଣସ କାଟୁଛନ୍ତି ପଣସ ପିଠଉ ହେବ ବୋଲି। ପ୍ରାୟ ଲୋକଙ୍କୁ ତ ପଣସ କଟା ଜଣା ନାହିଁ, ମୋତେ ବି ତ ଆସେନି ପଣସ କଟା କେମିତି ହୁଏ। ଆମ ବୋଉ ଏଠି କାଟୁଛନ୍ତି, ମୋ ପୁଅ ଏଠି ବସିକି ଘାଣ୍ଟୁଛି, ସବୁ ଧରିକି ଦେଖୁଛି ଗୋଟିଏ ଗୋଟିଏ କେମିତି ହେଇଛି। 2 ଜଣ ଯାକ ଲାଗି ପଡ଼ିଛନ୍ତି ପଣସ କାଟିବାରେ। ଦେଖନ୍ତୁ କେମିତି କଟା ହେଉଛି ପଣସ, କେମିତି କଟା ହେଉଛି ଶିଖନ୍ତୁ। ତାର ଫାଷ୍ଟ ଚୋପା ଛଡ଼ିଆ ହେଲା, ତାପରେ ତା ଅନ୍ତି କଟା ହେଉଛି। ଏଠି ମୋ ପୁଅ ଭାରି ଡିଷ୍ଟର୍ବ କରୁଛି, ଖାଲି ଲାଗୁଛି ବୋଉଙ୍କ ସାଙ୍ଗରେ, କିଛି କରେଇ ଦେଉନି। ସେଥିରେ ବି ପଣସ ସେ କାଟୁଛନ୍ତି, ମା ସେଠି ତାକୁ ବୁଝାଉଛନ୍ତି। ଏ ଦେଖନ୍ତୁ, ପଣସ କଟା ହେଇଗଲା, ଗୋଟେ ଜାଗାରେ ରଖିଛି ପଣସ। ଏଠି କରେଇ ମୁଁ ଗରମ କରିକି ଗରମ କରିଛି, ଗ୍ୟାସ୍ ଲଗେଇଛି। ଦେଖନ୍ତୁ, ଏବେ ମୁଁ ଏ ପଣସ ଯେଉଁ କଟା ହେଇଛି ତାକୁ ମୁଁ ଧୋଇକିରି କରେଇରେ ରଖିବି। ଦେଖନ୍ତୁ, ଏବେ ଆମେ ତାକୁ ସିଝେଇ ଦେବା ପଣସକୁ। ପଣସ ସିଝେଇ ସାରିଲା ପରେ ଯାଇ ପିଠା ହୁଏ। ପଣସ ସିଝା ହେବ ହେଇଛି, କରେଇରେ ମୁଁ ପକେଇଦେଲି ପଣସ, କଟା ପଣସକୁ। ତାପରେ ମୁଁ ଲୁଣ ଏଠି ପକେଇଲି, ସ୍ୱାଦ ହିସାବରେ ଲୁଣ ପକେଇବେ, ଦେଖିକିରି ପଣସକୁ ଦେଖିକି ଲୁଣ ପକେଇବେ। ତାପରେ ହଳଦୀ ପକାନ୍ତୁ। ଲୁଣ ହଳଦୀ ପକେଇକି ସିଝେଇବେ, ହାଲକା ଟିକେ ପାଣି ଦେଇକିରି ସିଝେଇ ଦେବେ। ଦେଖନ୍ତୁ, ମୁଁ ହାଲକା ଟିକେ ପାଣି ଦେଇଦେଲି। ଜିନିଷକୁ ଦେଖିକି ଲୁଣ ହଳଦୀ ପକେଇବେ, ତାପରେ ପାଣି ଦେବେ, ତାପରେ ତାକୁ ଘୋଡ଼ଣୀ ମାରିଦେବେ। ଦେଖନ୍ତୁ, ମୁଁ ଘୋଡ଼ଣୀ ମାରିଦେଲି। ଏବେ ସେ ପଣସ ସିଝୁଛି, ସିଝିବ। ଚାଲନ୍ତୁ ଦେଖିବା ପଣସ ପିଠଉ ହେବା ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ତ ଅଦା ରସୁଣ ରଖିଥିଲି, ଅନ୍ଧାରେ ଦେଖା ହେଉନି। ଏଇଟା ହେଉଛି ଅଦା, ଏଠି ପିଆଜ, ଏଠି ନଡ଼ିଆ, ଏଠି ଅରୁଆ ଚାଉଳ, ବତୁରା ଅରୁଆ ଚାଉଳ ଧୋଇକି ଥୋଇଛି। ଏବେ ମୁଁ ତାକୁ ସବୁ ମିଶେଇକି ବାଟିବି। ଦେଖନ୍ତୁ, ଆଗ ଅରୁଆ ଚାଉଳ ମୁଁ ପକେଇଲି, ତାପରେ ମୁଁ ନଡ଼ିଆ ପକେଇବି, ପକେଇଲି। ତାପରେ ମୁଁ ରଖିଥିବା ଛଡ଼ା ଛଡ଼ିଆ ରସୁଣ ମୁଁ ପକେଇଲି। ତାପରେ ମୁଁ ଅଦା ପକେଇଲି, ତାପରେ ପିଆଜ ମୁଁ ପକେଇଲି। କ୍ୱାଣ୍ଟିଟିକି ଦେଖିକିରି ଆପଣ ପକେଇବେ, ଚାଉଳକୁ ଦେଖିକି। ତାପରେ କିଛି ଶୁଖିଲା ଲଙ୍କା, 4ଟି ଲଙ୍କା ପକେଇଲି। ତାପରେ ହଳଦୀ ଟିକେ ପକେଇଲି, ଜିରା ଦେଇ ପକେଇଲି, କଞ୍ଚା ଜିରା ପକେଇବେ। ତାପରେ ଏ ବଟା ଧିରେ ଟିକେ ହାଲକା ପାଣି ଟିକେ ଦେଇକି ତାକୁ ମୁଁ ଘୋଡ଼ଣୀ ଦେଇଦେଲି। ଏବେ ଚାଲନ୍ତୁ ବାଟିବା। ଦେଖନ୍ତୁ, ମୁଁ ବାଟି ସାରିକିରି ପିଠଉ ରେଡ଼ି କରିକି ରଖିଛି। ପିଠଉରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ମୁଁ ପକେଇଦେଲି, ଏବେ ତାକୁ ମୁଁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଦେଖନ୍ତୁ, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ବି ନୁହଁ ପିଠଉଟା ହେଇଛି। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକେଇକି ପଣସ ସିଝେଇକି ରଖିଥିଲି, ଯେଉଁ ସିଝିଗଲାଣି ପଣସ। ଏବେ ଆମେ ପିଠଉ କରିବା, ଚାଲନ୍ତୁ। ଦେଖନ୍ତୁ, ଗ୍ୟାସରେ ମୁଁ ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛି। ତାୱା ଗରମ ହେଲା ପରେ ମୁଁ କିଛି ତେଲ ପକେଇଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ପକେଇବି। ଦେଖନ୍ତୁ, ମୁଁ ସୋରିଷ ପକେଇଲି। ତାପରେ ସିଝା ପଣସକୁ ପିଠଉ ଦେହରେ ଗୋଳେଇକିରି ଏବେ ଆମେ ସେକିଦେବା, ତାୱାରେ ପକେଇକି ସେକିବା। ଦେଖନ୍ତୁ ଗୋଟି ଗୋଟି କିରି ପକେଇଲି ପଣସକୁ। ଆକ୍ଚୁଆଲି ପଣସ ପିଠଉଟା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ବି ମୁଁ ଚାହୁଁଛି ବନାନ୍ତୁ ଘରେ ରେସିପି ଦେଖିକିରି। ସାଧାରଣତଃ ଗାଉଁଲି ଜିନିଷଟା ପ୍ରାୟ ଲୋକଙ୍କୁ ଭଲ ଲାଗେ ଖାଇବାକୁ। ମୁଁ ବି ଚାହୁଁଛି ଆପଣମାନେ ଘରେ କରିକି ଖାଆନ୍ତୁ ପଣସ ପିଠଉ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ କେମିତି ଲାଗୁଛି ପଣସ ପିଠଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ ମୁଁ ପିଠଉ ପକେଇଲି। ଆମ ଘରେ ସମସ୍ତଙ୍କୁ ପଣସ ପିଠଉ ଭଲ ଲାଗେ ଖାଇବାକୁ, ବିଶେଷ କରି ଆମ ବୋଉଙ୍କୁ ବି ଭଲ ଲାଗେ, ସମସ୍ତଙ୍କୁ। ବୋଉଙ୍କୁ ଆମର ପଣସଟା ବହୁତ ପସନ୍ଦ, ବହୁତ ପ୍ରିୟ ତାଙ୍କର ଖାଇବା ପାଇଁ। ପଣସରେ ଆମେ ବିଭିନ୍ନ ପ୍ରକାର ଆଇଟମ୍ କରିପାରିବା। ପଣସ ଡାଲମା ହୁଏ, ପଣସ ପିଠଉ ହୁଏ, ପଣସ ତରକାରୀ ହୁଏ। ପଣସ ତରକାରୀ ମୁଁ କରେ। ମୁଁ ତ କିଛି ରୋଷେଇ ଫାଷ୍ଟ ବାହା ହେଲା ବେଳେ କିଛି ଶିଖିନଥିଲି, ଆସିକି ଆମ ବୋଉ ସବୁ ଶିଖେଇଲେ। ପଣସ ତରକାରୀ ମାନେ ଚିକେନ୍ ତରକାରୀ ଭଳିଆ ଲାଗିବ, ପଣସ ତରକାରୀ ବହୁତ ଭଲ ଲାଗେ। ଦେଖନ୍ତୁ ପଣସ ସେକି ହେଇଗଲାଣି ଗୋଟେ ସାଇଡ଼୍, ଏବେ ମୁଁ ତାକୁ ଲେଉଟେଇ ଦେଉଛି। ଦେଖନ୍ତୁ କେମିତି ତା ପଛପଟଟା କେମିତି ନାଲି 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 ହେଇଛି, ଭାରି ବଢ଼ିଆ ଦେଖାହେଉଛି। ଆପଣ ଥରେ କରିକି ଦେଖନ୍ତୁ, ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ପଣସ ଡାଲମା ବି ଭଲ ଲାଗେ ଖାଇବାକୁ। ପ୍ରାୟ ଲୋକଙ୍କୁ ପଣସ ଜିନିଷ ହିଁ ଭଲ ଲାଗେ, କିନ୍ତୁ ପଣସ କଟାଟା ପ୍ରାୟ ଲୋକଙ୍କୁ ଜଣା ନଥାଏ। ମୋର 100 ସବସ୍କ୍ରାଇବର ହେଇଯାଇଛନ୍ତି କାଲିଠୁ। ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ, କେମିତି ମୁଁ ଆଗକୁ ଭଲ ଭଲ ଭିଡ଼ିଓ କରିକି ପୋଷ୍ଟ କରେ, ଆଉ ଆପଣ ତାକୁ ଦେଖନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଦେଖନ୍ତୁ ପଣସ ତକ ମୁଁ ସବୁ ଲେଉଟେଇ ଦେଲି। ସେକା ପଣସ ସେକାରେ ତେଲ ଟିକେ ଅଧିକା, ଜାଦା ଟିକେ ତେଲ ଦେବେ, ଯେ ଲିମିଟରେ ଦେଖିକିରି ଆପଣ ଜିନିଷକୁ ଦେଖିକି ତେଲ ଦେବେ। ତେଲଟା ଦେଲା ମାନେ ସେ ଭଲକି ସେକି ହେଲେ ହିଁ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ ପୁରା ସେକି ହେଇଗଲାଣି ଏପଟ ସେପଟ ହେଇକି। ମୁଁ ଏବେ ତାକୁ କାଢ଼ିଦେଲି ଗୋଟେ ଥାଳିଆକୁ। ଦେଖନ୍ତୁ କେମିତି ଦେଖାହେଉଛି। ମୋତେ ତ ଭାରି ବଢ଼ିଆ ଦେଖାହେଉଛି, ଟେଷ୍ଟ ବି ଭଲ ହେଇଥିବ। ଚାଲନ୍ତୁ ଦେଖିବା କେମିତି ଦେଖ ଆମ ଘରେ କେମିତି ମୋ ବୋଉ ମୋ ହଜବେଣ୍ଡ ଖାଇକି କେମିତି ଭଲ କି ମନ୍ଦ କହୁଛନ୍ତି ଦେଖିବା। ଚାଲନ୍ତୁ, ଏ ଦେଖନ୍ତୁ କେମିତି ଦେଖାହେଉଛି। ଏ ଦେଖନ୍ତୁ ମୋ ହଜବେଣ୍ଡ ଖାଇକି କହୁଛନ୍ତି ଭଲ ଟେଷ୍ଟ ଅଛି ବୋଲି। ଆମ ବୋଉ ବି ଦେଖନ୍ତୁ ଖାଉଛନ୍ତି, କହୁଛନ୍ତି ଭଲ ହେଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।